ସାର୍ ଆପଣ ଏବେ କେମିତି ଦେଖୁଛନ୍ତି ଭୁବନେଶ୍ୱର ଗଣିତକୁ, ଏଥର କେମିତି ଭୋଟ୍ ହେବ ବୋଲି ଭାବୁଛନ୍ତି? ଭୁବନେଶ୍ୱର ଲୋକସଭା ନିର୍ବାଚନ ଉପରେ ସମସ୍ତଙ୍କର ଗୋଟେ ଆଖି ରହିଛି, ଏବଂ ଏଇଥିପାଇଁ ଆଖି ରହିଛି ଯେ ଏଇଟା ହେଉଛି ରାଜ୍ୟର ରାଜଧାନୀ, ଏବଂ ପ୍ରତ୍ୟେକ ରାଜନୈତିକ ଦଳ ଚାହାନ୍ତି ରାଜଧାନୀରେ ତାଙ୍କର ଯେଉଁ ରାଜନୀତିରେ ରାଜଧାନୀରେ ତାଙ୍କର ଗୋଟେ ଉପଯୁକ୍ତ ଗୋଟେ ଉପସ୍ଥିତି ଥାଉ। ତ ସେଇଟା ଗୋଟେ ଆମେ କହନ୍ତି ସେମାନେ ରାଜଧାନୀର ଯେଉଁ ଯୁଦ୍ଧଟା ହୁଏ ତାକୁ ଗୋଟେ ବ୍ୟାଟଲ୍ ଅଫ୍ ଅନର୍ ହିସାବରେ ସେମାନେ ନେଇଥାନ୍ତି। ତ ଏଠି ଆମେ ଅତୀତରେ ଦେଖୁଥିଲୁ, ପ୍ରାୟତଃ ଆପଣଙ୍କର ଶାସକ ଦଳ ଚାହୁଁଥିଲା ଭୁବନେଶ୍ୱର ଇଏକୁ ଅକ୍ତିଆର କରିବା ପାଇଁ। ଏଠି ଦେଖିବେ ବିଜୁ ଜନତା ଦଳ ଗତଥର ପ୍ରୟାସ କରିଥିଲା ଏଠି ମଧ୍ୟ ଏ ସିଟ୍କୁ ନିଜ ପାଖରେ ରଖିବା ପାଇଁ, କିନ୍ତୁ ଅପରାଜିତା ଯେ ଆମେ ଦେଖିଥିଲେ ତା ପୂର୍ବରୁ ଯେ ବ୍ୟୁରୋକ୍ରାଟ୍ ଟର୍ନ ପଲିଟିସିଆନ୍, ସିଏ ଯେତେବେଳେ ଏଠିକି ଆସିଲେ ଆପଣଙ୍କର ମଇଦାନରେ ସେ ଆସି ପହଞ୍ଚିଲେ ଦେଖିବେ ସି କେନ୍ ୱିଥ୍ ହର୍ ବ୍ରାଣ୍ଡ ଭାଲ୍ୟୁ ଆଜ୍ ଆଜ୍ ଆନ୍ ଏଫିସିଏଣ୍ଟ ବ୍ୟୁରୋକ୍ରାଟ୍। ତ ସେଇ ଛବିକୁ ଲୋକ ବିଶ୍ୱାସ କରିକିରି ତାଙ୍କ ବେଳରେ ଯେଉଁ ରିଭଲ୍ୟୁସନାରୀ ଚେଞ୍ଜେସ୍ ଆସିଥିଲା, ଯେଉଁ ଡିପାର୍ଟମେଣ୍ଟ ଗୁଡ଼ାକ ସେ ହ୍ୟାଣ୍ଡେଲ୍ କରିଥିଲେ ତାକୁ ଦେଖିକରି ଲୋକ ବିଶ୍ୱାସ କରିଥିଲେ ତାଙ୍କ ବ୍ୟକ୍ତିତ୍ୱକୁ, ଏବଂ ତାଙ୍କୁ ଭୋଟ୍ ଦେଇଥିଲେ। ତା ଛଡ଼ା କ୍ୟାମ୍ପେନିଂ ସମୟରେ ଲୋକମାନେ ମଧ୍ୟ ତାଙ୍କର ବ୍ୟକ୍ତିତ୍ୱକୁ ପରଖିଲେ, ସେ କିଭଳି ସହଜରେ ଅନାୟାସରେ ଲୋକମାନଙ୍କ ସହିତ ମିଶିପାରୁଛନ୍ତି। ତ ସବୁକିଛି ମିଶିକରି ମାନେ ତାଙ୍କର ଗୋଟେ ବ୍ରାଣ୍ଡ ଭାଲ୍ୟୁ ତିଆରି କଲା। ସେ ବ୍ରାଣ୍ଡ ଭାଲ୍ୟୁଟା ହେଉଛି ଅପରାଜିତା, ଏକ ବିଶ୍ୱସନୀୟ ନାମ। ତ ସେ ଅପରାଜିତାଙ୍କୁ ଆପଣ ଦେଖିବେ ସେମାନେ ଏଠି ଜିତାଇକରି ଆଣିଲେ। ଏ ପାଞ୍ଚ ବର୍ଷ ଭିତରେ ଅପରାଜିତା ସେଇ ଯେଉଁ ଖୋଳପା ଭିତରେ ଥିଲେ ତା ସହିତ ଆଉ କିଛି କଲର୍ସ ସେ ନିଜ ସହିତ ଯୋଡ଼ିଛନ୍ତି। ଆଉ କିଛି କଲର୍ସ ହେଉଛି ଯେ ଅପରାଜିତା ଯେତେବେଳେ ନିର୍ବାଚିତ ହୋଇକି ଗଲେ ସଂସଦକୁ ଗଲେ, ସେଠି ମଧ୍ୟ ତାଙ୍କର ଆମେ କହିପାରିବା ପ୍ରଭାବୀ ଢଙ୍ଗରେ ନିଜକୁ ସେ ସାବ୍ୟସ୍ତ କଲେ, ସମସ୍ୟା ମାନେ ତାଙ୍କର ଯେଉଁ କନଷ୍ଟିଚୁଏନ୍ସିର ସମସ୍ୟାକୁ ସେଠି ଉପସ୍ଥାପିତ କଲେ, ଏବଂ ଅନେକ ଗୁଡ଼ିଏ କାର୍ଯ୍ୟ ମଧ୍ୟ ସେ କରିଛନ୍ତି ଯାହାର ପ୍ରତିବର୍ଷ ରିପୋର୍ଟ କାର୍ଡ଼ ସେ ଲୋକମାନଙ୍କ ଆଗରେ ରଖିଛନ୍ତି, ଏବଂ ତା ଭିତରେ ଦେଖିବେ ସେ ନ୍ୟାସନାଲ୍ ସ୍ପୋକ୍ସ ପର୍ସନ୍ ହୋଇଛନ୍ତି। ତ ନିଜର ଯେଉଁ ବ୍ୟକ୍ତିତ୍ୱରେ ସେ ଅନେକ ଗୁଡ଼ିଏ ରଙ୍ଗ ଯୋଡ଼ିଛନ୍ତି ବା କିଛି ଦିଗ ଯୋଡ଼ିଛନ୍ତି। ଲୋକଙ୍କ ଆଗରେ ଅପରାଜିତା କିଏ କହିଲେ ଲୋକ ପିପୁଲ୍ କ୍ୟାନ୍ ଭିଜୁଆଲାଇଜ୍ ଯେ ସେ ଜଣେ ଏଫିସିଏଣ୍ଟ ଆଗରୁ ଥିଲେ ବ୍ୟୁରୋକ୍ରାଟ୍, ବର୍ତ୍ତମାନ ଦେଖୁଛନ୍ତି ଏଫିସିଏଣ୍ଟ ଲ ମେକର୍ ବା ଜଣେ ଆପଣଙ୍କର ସାଂସଦ। ତା ଛଡ଼ା ଦେଖୁଛନ୍ତି ତାଙ୍କ ସୁଖ ଦୁଃଖ ଅସୁବିଧାରେ ସେ ଛିଡ଼ା ହୋଇପାରୁଛନ୍ତି, ଲୋକଙ୍କ ସହିତ ସହଜରେ ମିଶିପାରୁଛନ୍ତି, ଏବଂ ଅପରାଜିତା ଭର୍ସେସ୍ ହୁ ଯେତେବେଳେ ଆସୁଛି ତାଙ୍କ ଆଗରେ ସମ୍ପୂର୍ଣ୍ଣ ଜଣେ ନୂଆ ଚେହେରା ରହିଛନ୍ତି। ସେ ନୂଆ ଚେହେରାଙ୍କର ଗୋଟିଏ ମାତ୍ର ପରିଚୟ ସୁର ରାଉତରାୟଙ୍କର ପୁଅ। ତା ବ୍ୟତୀତ ତାଙ୍କର ପଲିଟିକାଲ ରାଜନୈତିକ ପାରଦର୍ଶିତା କ'ଣ, ତାଙ୍କର କାର୍ଯ୍ୟକଳୀ ମାନେ ଲୋକମାନଙ୍କ ସହିତ ମିଶିବାର ଯେଉଁ ତରିକା କ'ଣ, ତାକୁ କେହି ଦେଖିନାହାନ୍ତି। ତ ଲୋକମାନଙ୍କ ପାଖରେ ଗୋଟେ ବଡ଼ ବ୍ରାଣ୍ଡ ଭାଲ୍ୟୁ ଥିବା ଗୋଟେ ଚେହେରା ରହିଛନ୍ତି, ଆଉ ଗୋଟେ ପଟରେ ଗୋଟେ ଜଣେ କ୍ୟାଣ୍ଡିଡେଟ୍ ଅଛନ୍ତି, ତାଙ୍କର ବ୍ରାଣ୍ଡ ଭାଲ୍ୟୁ କହିଲେ ତାଙ୍କର ବାପା, ଆଉ ତାଙ୍କ ପାଖରେ କିଛି ନାହିଁ। ସେ ବାପାଙ୍କର ସେଇ ବାପାଙ୍କର ସେ ପୁଅ ବୋଲି ଲୋକ ଜାଣୁଛନ୍ତି, ଏବଂ ତାଙ୍କ ପାଖରେ ଯଦି ଆଉ କିଛି ଅଛି ସେଇଟା ହେଉଛି ଯେଉଁଠୁ ବ୍ରାଣ୍ଡ ଭାଲ୍ୟୁ କିଛି ସେ ଆଣିପାରିବେ, ଧାର ଆଣିପାରିବେ, ସେଇଟା ହେଉଛି ଆପଣଙ୍କର ଶଙ୍ଖ ଚିହ୍ନ, ନବୀନ ପଟ୍ଟନାୟକଙ୍କର ଚେହେରା, ଏବଂ ବିଜୁ ଜନତା ଦଳର ସଂଗଠନ। ଏଇ ତିନିଟାକୁ ନେଇକି ତାକୁ ଲଢ଼ିବାକୁ ପଡ଼ିବ। କିନ୍ତୁ ଆମେ ଦେଖୁଛେ ଯେ ବିଗତ ଦିନର ରାଜନୀତିରେ ଆମେ ଦେଖିଛେ ବା ନିର୍ବାଚନରେ ଦେଖିଛେ, ଜଣେ କ୍ୟାଣ୍ଡିଡେଟ୍ ପୁରା ଅନାମଧ୍ୟେୟ ହୋଇଥାଉ, ସିଏ ଆପଣଙ୍କର ପୁରା ଘର ଭିତରୁ ତାକୁ ଅଣାଯାଉ ପ୍ରମିଳା ବିଷୟଙ୍କ ଭଳି। ଏଇ ଯେଉଁ ତିନିଟା ଜିନିଷ କହିଲେ, ନବୀନ ପଟ୍ଟନାୟକଙ୍କର ଇମେଜ୍, ବିଜୁ ଜନତା ଦଳର ସଂଗଠନ, ଚିହ୍ନ ଶଙ୍ଖ, ଏଇ ତିନିଟାକୁ ଆପଣଙ୍କର ସେଇ ଘାସଫୁଲ କାହାଣୀ କହୁଥିବା ପ୍ରମିଳା ବିଷୟଙ୍କୁ ମଧ୍ୟ ଜିତେଇକରି ଆଣିପାରିଥିଲା। ତ ଏଠି ସେମିତି ନହେବ ବୋଲି ଆମେ କହିପାରିବା ନାହିଁ, ଅନ୍ଲେସ୍ ସେମିତି ସମ୍ଭବ ନୁହେଁ। ଯଦି ଅପରାଜିତା ଏବଂ ବିଜେପିର ତାଙ୍କର ଯେଉଁ ପିଆର୍ ମେସିନେରୀ ଅଛି ତାକୁ ଟିକେ ଅଧିକ ଆକ୍ଟିଭେଟ୍ କରିବେ, କିନ୍ତୁ ବିଜୁ ଜନତା ଦଳର ଯେଉଁ ପିଆର୍ ମେକାନିଜିମ୍ ଅଛି, ଯେଉଁ ମେସିନେରୀ ଅଛି, ଇଟ୍ ଇଜ୍ ସୋ ଷ୍ଟ୍ରଙ୍ଗ ଯିଏ ସିଏ କ'ଣ କରୁଛନ୍ତି, ଟାଇଡ଼ରେ ତାଙ୍କ ସପକ୍ଷକୁ ଆଣିବାକୁ ମଧ୍ୟ ସମର୍ଥ ହେଉଛନ୍ତି। କିନ୍ତୁ ଓଭରଅଲ୍ ଆପଣ ଯଦି କହିବେ, ବର୍ତ୍ତମାନ ଅପରାଜିତା ହାଜ୍ ଆନ୍ ଏଜ୍ ଓଭର୍ ହର୍ କମ୍ପିଟିଟର୍।